ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆର୍ କେ ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ସହଜ ପଟ୍ଟଚିତ୍ର ଶିକ୍ଷାରେ ଆଜି ଆମେ ଗୋଟେ ବହୁତ ସୁନ୍ଦର ଚିତ୍ରଟି ଶିଖିବା। ବହୁତ ସୁନ୍ଦର ବର୍ଡ଼ର ଚିତ୍ରଟି ଦେଖନ୍ତୁ। ଏବେ ଷ୍ଟାର୍ଟ କରିବା। ଏଇ ଯେଉଁ ଲାଇନ୍ ରହିଛି, ଏ ଲାଇନ୍ ଭିତରେ ଆପଣ ଟିକେ ତରଙ୍ଗାୟିତ ରେଖା ଟାଇପ୍ର ଏମିତି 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 କରିକି ନେବେ। ଦେଖନ୍ତୁ, ମୁଁ ଫାଷ୍ଟ ପକାଇ ଦେଉଛି କେମିତି ରେଖାଟି ଯାଉଛି। ଏଇଭଳି ଭାବରେ ଦୁଇ ପଟ ପାର୍ଶ୍ୱକୁ ଛୁଇଁଲା ଭଳି ଏମିତି ଏମିତି କରିକି ଗାରଟିକୁ ଏମିତି ସମ୍ପୂର୍ଣ୍ଣ ଭାବରେ ପୁରା ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପକାଇଦେବେ। ଏବେ ଦେଖିପାରୁଥିବେ ଗାରଟି ସମ୍ପୂର୍ଣ୍ଣ ହେଇଯାଇଛି। ଏହାପରେ କ'ଣ କରିବେ, ଏଇ ଭିତରେ ଏମିତି ଗୋଟେ ମୁଡ଼ିବ, ସମାନ ସମାନ ଗାର ଗୁଡ଼ିକ ଏମିତି, ଯେମିତି ଗାର ଗୁଡ଼ିକ ସବୁ ଏଇ ଭିତରୁ ଆସୁଥିବ ଏମିତି ଆସିବ। ଏଠି ଗୋଟେ କଢ଼ ଟାଇପ୍ର ସବୁ ଏମିତି ହେଇଯିବ। ଏଗୁଡ଼ିକ ଫିଲ୍ଅପ୍ କରିଦେବେ। ଏଇଠି ଗୋଟିଏ ଆମ୍ବ କଷିଆ ରଖିବେ। ଏଇଟାକୁ ଆମ୍ବ କଷିଆ କହନ୍ତି। ଟିକିଏ ବୁଲିକି ରହୁଛି, ଏଇଟାକୁ ଗୋଟିଏ ଗାର ଏମିତି ଦେଇଦେବେ। ଏହିଭଳି ଭାବରେ ସବୁଗୁଡ଼ିକ ସମ୍ପୂର୍ଣ୍ଣ କରିବେ। ଏବେ ଆପଣ ଦେଖିପାରୁଥିବେ ଧଡ଼ିଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏହାପରେ କ'ଣ କରିବା, ଆଉ ଗୋଟିଏ ଚିତ୍ର ଆମେ ଶିଖିବା। ସେମ୍ ଯେମିତି ଆମେ ଗାର ଗୁଡ଼ିକ ଏମିତି ତରଙ୍ଗାୟିତ ରେଖା ଭଳି କରିଥିଲେ, ଏଥିରେ ମଧ୍ୟ ସେମିତି ତରଙ୍ଗାୟିତ ରେଖା ଭଳି କରିଦେବା। ଦେଖନ୍ତୁ, ତରଙ୍ଗାୟିତ ରେଖା ହେଇଯାଇଛି, କିନ୍ତୁ ଫରକ ଏତିକି, ଏଇ ଚିତ୍ରରେ ଆମେ କରିଥିଲେ କ'ଣ, ଏଇ ତରଙ୍ଗାୟିତ ରେଖା କଲାବେଳେ ଦୁଇ ପାର୍ଶ୍ୱକୁ ଲାଗି ରହୁଥିଲା। ଆମର ଯେଉଁ ବର୍ଡ଼ର କରାହେଇଛି, ଗାର ପଡ଼ିଛି, ଦୁଇ ପଟୁ ଲାଗି ଯାଉଥିଲା। କିନ୍ତୁ ଏଥିରେ ପୁରା ମଝିରେ ମଝିରେ ଏମିତି ଏମିତି କରିକି ନେବେ, ଏମିତି ଲହରା ଟାଇପ୍ର କରିକି ନେବେ। କହିବାକୁ ଗୋଟେ କଥା ଭୁଲି ଯାଇଛି, ଏଇ ଚିତ୍ରର ନାମ ଲହରା ଡିଜାଇନ୍ ବା ଏହାକୁ ଲହରା ଧଡ଼ି ବୋଲି କୁହାଯାଏ। ସାଧାରଣତଃ ପଟ୍ଟଚିତ୍ରରେ ବର୍ଡ଼ର ଗୁଡ଼ିକୁ ଧଡ଼ି କୁହାଯାଏ। ପଟିରେ ତିଆରି କରାଯାଇଥିବାରୁ ଏହାର ନାମ ପଟ୍ଟଚିତ୍ର। ଯେହେତୁ ଆମେ ବିଗନର୍, ଆପଣମାନେ ଶିଖୁଛନ୍ତି, ତେଣୁ ଏଟାକୁ ଆମେ କାଗଜରେ ପ୍ରାକ୍ଟିସ୍ କରୁଛେ ଏବେ ପେପର୍ ଉପରେ। ଧୀରେ ଧୀରେ ଆପଣ ପଟିରେ କେମିତି କରାଯାଏ, ଶାଢ଼ୀରେ କେମିତି କରାଯାଏ ପଟ୍ଟଚିତ୍ରକୁ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ବି ଜଣାନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଗକୁ ଚିତ୍ର କରିବା ପାଇଁ ଆମକୁ ଉତ୍ସାହ ମିଳିବ। ଦେଖନ୍ତୁ, ଏବେ କ'ଣ କରିବା, ଏଇଠାରୁ ଗୋଟେ ଏମିତି ମୋଡ଼ିବା। ଏଇ ଯେମିତି ମୋଡ଼ା ହେଇଛି ଏପଟେ, ଏଥିରେ ଗୋଟେ ଗୋଟେ କରିଛି ଆମ୍ବ କଷିଆ କରିଛି, ଏଥିରେ ଗୋଟେ ଗୋଟେ ଆମ୍ବ କଷିଆ ଆମେ କରିଦେବା। ସମାନ ପ୍ରୋସେସ୍ରେ ଏପଟକୁ ମୋଡ଼ିଲା, ଏଠି ମଧ୍ୟ ଏପଟକୁ ଏମିତି ମୋଡ଼ିଲା। ତ ଏଇଭଳି ଭାବରେ ଗୋଟା ଉପରେ ଗୋଟା ଉପରେ ଗୋଟେ ଆମେ କମ୍ପ୍ଲିଟ୍ କରି ଚାଲିବା। ଦେଖିପାରୁଥିବେ ସମ୍ପୂର୍ଣ୍ଣ ହୋଇଯାଇଛି। ଦୁଇ ପାର୍ଶ୍ୱକୁ ଏମିତି ଆମ୍ବ କଷିଆ ବୁଲେଇ ଦେବା। ଏମିତି ଗୋଟେ ସର୍କଲ୍ଟା ଫୁଲ୍ ଲାଗିବନି, ଟିକେ ରହିବ। ଧୀରେ ଧୀରେ କରିକି ଏଠି ଯେମିତି ଆମ୍ବ କଷିଆ କରାହେଇଛି, ଏଥିରେ ମଧ୍ୟ ସେମିତି ଆମ୍ବ କଷିଆ କରିଦେବା। ଆକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ବା ଫୁଲଫିଲ୍ କରିବା ପାଇଁ କ'ଣ କରିବା, ଆମେ ଏଇଠି ଏମିତି ଗୋଟିଏ ଗାର ଆସିବ, ଗୋଟିଏ ବିନ୍ଦୁଟିଏ ଏମିତି ଗୋଲଟେ, ଗୋଟିଏ ଗୋଲଟିଏ ଏମିତି ଦେଇଦେବା। ଦେଖିପାରୁଥିବେ କେମିତି ଗୋଲ ଗୁଡ଼ିକ ଦିଆହେଉଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହା ଏକ ଶିକ୍ଷଣୀୟ ଚ୍ୟାନେଲ୍, ତେଣୁ ଆପଣମାନେ ଏଇ ଚିତ୍ରକୁ ଦେଖନ୍ତୁ ଏବଂ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଅତି ସହଜ। ଦେଖନ୍ତୁ କେମିତି ହେଇଯାଉଛି ଏଗୁଡ଼ାକ। ଗୋଟିଏ ବିନ୍ଦୁ, ଆଉ ଗୋଟିଏ ବିନ୍ଦୁ, ଗୋଟିଏ ଗୋଲ, ଆଉ ଗୋଟିଏ ଗୋଲ। ଏମିତି କମ୍ପ୍ଲିଟ୍ ହେଇଯାଉଛି ଜିନିଷଟି ଧୀରେ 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 ଧୀରେ। ଆପଣ ମଧ୍ୟ ନିଜେ ଚାହିଁଲେ ଏମିତି ତରଙ୍ଗାୟିତ ରେଖା କରି ଆପଣଙ୍କ ନିଜସ୍ୱ ଆଇଡ଼ିଆରୁ ଆଉ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର କରିପାରିବେ। ଏଇଟା ମୁଁ ଆପଣଙ୍କୁ ଜଣେଇଦେଲି, ଏଇଭଳି ଭାବରେ ଚିତ୍ରଟି କମ୍ପ୍ଲିଟ୍ କରାଯିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି ବା ଆମ ଚିତ୍ର ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।